ହଇରେ ମାଣିଆ ମୁକୁ କଣ ସମ୍ବଲପୁର ଜିତିବ? କାହିଁକି ସେ କଥା ଭାବୁଛ? ବବି ପାସଙ୍ଗରେ ସେ ପଡିବଟି? ଆଉ କଣ ତୁଚ୍ଛାଟାରେ କେନ୍ଦ୍ରମନ୍ତ୍ରୀ ହେଇଛି ନା କଣ? ତୁଚ୍ଛାରେ କିଆ ହବ? ଗୋଳା ପଶା ବାଟ ତାଙ୍କୁ ବେଶ ଭଲ ଜଣା। ଗତ ଥର କୋଉଠୁ ଲଢିଥିଲେ କହିଲ? ଅବଶ୍ୟ ମୁଁ ସେ କଥା ଜାଣିନି। ଆଉ ସେ ବେଳ କାଳ ନାହିଁ। ଏଠି ହେଭି ୱେଟେଜ ନେତାଙ୍କୁ ହାଇ ଭୋଲ୍ଟେଜ ଡ୍ରାମା। ପୁଣି ବହିର ହିରୋ ନବୀନ, ତାଙ୍କର କୋଉଠି ଥଳକୂଳ ପାଇବ? ତାପରେ ଓଡିଶା ପାଇଁ ତାଙ୍କର ଅବଦାନ କଣ? ଶିକ୍ଷା ବିଭାଗର ମନ୍ତ୍ରୀ ହେଲେ, ଓଡିଶାରେ କଣ କଲେ? ହଁ ସେଇ କଥା ବା, କିଛି କଲେନି। ଆଉ ପୁଣି ପେଟ୍ରୋଲର ମନ୍ତ୍ରୀ ଥିଲେ, କଣ କଲେ? ପେଟ୍ରୋଲ ଦର ତ ତାଙ୍କ ବେଳେ ସବୁଠୁ ବେଶୀ ହେଲା। ବୁଝିଲ, ଲୋକ ଅନ୍ଧ ନୁହନ୍ତି। ହଁ, ବବି ବାବୁ ବିଜେଡି ଜଣେ ନିଃସ୍ୱାର୍ଥପର ଟାଣ ନେତା। ଯାହା କହିଲୁ ତୁ, ତାଙ୍କ ତୁଳନାରେ ଇଏ କିଛି ନୁହନ୍ତି। ଆରେ ଶୁଣ, ଲୋକ ସବୁବେଳେ ବାଛନ୍ତି ଭଲ ପ୍ରତିନିଧି, ଯିଏ ଲୋକଙ୍କ କଥା ବୁଝିବ ଆଉ ବୁଝୁଥିବ। ଆଚ୍ଛା, ସିଏ କଣ ସତରେ ଗଳା ପଶା ବାଟ ଦେଇ ସବୁବେଳେ ମନ୍ତ୍ରୀ? ଆରେ ଥରେ ଦିଥର ଯାହା ଜିତିକି ଆସିଥିଲେ, ନହେଲେ ଗଳା ପଶା ବାଟ ତାଙ୍କୁ ସୁହାଏ। କିନ୍ତୁ ଏଥର ପଡିଛନ୍ତି ହରଡ଼ ଘଣାରେ। ତାହେଲେ ତୁ କହୁଛୁ ଏଥର ପୁରା ପେଶି ଦେବେ? ସେଇଆ ନୁହେଁ ଆଉ କଣ? ଆଉ ନା ଥିବ ବାଉଁଶ, ନା ବାଜିବ ବଇଁଶ। କହିଲେ କହିବ କହୁଛି।